ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବିନା ମନ୍ତ୍ରରେ ମହାଶକ୍ତିଶାଳୀ ବଶୀକରଣ ଯନ୍ତ୍ର ତିଆରି କରିବା ଶିଖାଇବି। ଫ୍ରେଣ୍ଡସ୍, ଏହି ଯନ୍ତ୍ରରେ ଆପଣ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ସେ ଝିଅର ନାମ କିମ୍ବା ପୁଅର ନାମ କିମ୍ବା ପଡ଼ିଶା ଭାଉଜର ନାମ ଲେଖି ଯଦି ଆପଣ ନିଜ ଗଳାରେ ଧାରଣ କରୁଛନ୍ତି, ତେବେ ସେ ଝିଅ ବଶୀଭୂତ ହେବ, ଆପଣଙ୍କ ପ୍ରତି ଆକର୍ଷିତ ହେବ। ଆପଣ ଯାହା ସହ ଆଖିରେ ଆଖି ମିଶାଇ ମଧ୍ୟ କଥା ହେବେ, ସେ ବ୍ୟକ୍ତି ମଧ୍ୟ ବଶୀଭୂତ ହେବ। ସେ ଯିଏ ବି ହେଉନା କାହିଁକି, ସେ ପୁଅ ହେଉ କିମ୍ବା ଝିଅ ହେଉ କିମ୍ବା ପଡ଼ିଶା ଭାଉଜ ହେଉ କିମ୍ବା କୁଆଁରୀ ଝିଅ ହେଉ, ଆପଣ ଯାହାର ଆଖିରେ ଆଖି ମିଶାଇ କଥା ହେବେ, ସେ ବଶୀଭୂତ ହୋଇଯିବ। ଫ୍ରେଣ୍ଡସ୍, ଏହି ବଶୀକରଣ ଯନ୍ତ୍ରକୁ ଧାରଣ କଲେ ସବୁ ଜାଗାରେ ଆପଣଙ୍କୁ ମାନ ସମ୍ମାନ ମିଳିବ ଏବଂ ସମସ୍ତେ ଆପଣଙ୍କ କଥାକୁ ମାନି ଚାଲିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ଏହି ଯନ୍ତ୍ରକୁ କିପରି ତିଆରି କରାଯାଏ। ଫ୍ରେଣ୍ଡସ୍, ଏହି ଯନ୍ତ୍ରକୁ ଆପଣ ସୋମବାର ରାତି 12ଟା ପରେ ତିଆରି କରିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଏହି ଯନ୍ତ୍ରଟିକୁ କେମିତି ତିଆରି କରାଯାଏ ଦେଖେଇଦେବି ଏବଂ କେଉଁ କେଉଁ ସାମଗ୍ରୀ ଆବଶ୍ୟକ, ମୁଁ ବି ଆପଣଙ୍କୁ କହିଦେବି। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ପସନ୍ଦ ଆସେ, ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏହି ଯନ୍ତ୍ର ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି ଏକ ଭୋଜପତ୍ର, ଅଷ୍ଟଗନ୍ଧ, ଦେଶୀ ଘିଅ ଓ ମୟୂର ପଙ୍ଖ। ଫ୍ରେଣ୍ଡସ୍, ଆପଣ ସର୍ବପ୍ରଥମେ ଦେଶୀ ଘିଅରେ ଅଷ୍ଟଗନ୍ଧାକୁ ମିଶାଇ ଏକ ତିଲକ ପ୍ରସ୍ତୁତ କରନ୍ତୁ। ତାହାପରେ ଭୋଜପତ୍ରରେ ମୟୂର ପଙ୍ଖ ସାହାଯ୍ୟରେ ଆପଣ ସ୍କ୍ରିନରେ ଶୋ ହେଉଥିବା ଯନ୍ତ୍ରଟିକୁ ତିଆରି କରନ୍ତୁ। ଫ୍ରେଣ୍ଡସ୍, ଏହି ଯନ୍ତ୍ରଟିକୁ ସ୍କ୍ରିନସଟ୍ କରି ରଖିଦିଅନ୍ତୁ। ଏହାକୁ ସୋମବାର ରାତି 12ଟାରେ ତିଆରି କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏହାକୁ ତିଆରି କରିସାରିବା ପରେ ଏହି ଯନ୍ତ୍ରକୁ ତାବିଜ ହେଉ କିମ୍ବା ଖାଲି ଯନ୍ତ୍ରକୁ କଳା ସୂତାରେ ଗୁଡ଼ାଇ ନିଜ ଗଳାରେ ଧାରଣ କରନ୍ତୁ। ହଁ ଫ୍ରେଣ୍ଡସ୍, ଏହି ଯନ୍ତ୍ରରେ ଯେଉଁଠି ଦେବଦତ୍ତ ଲେଖା ଅଛି, ସେଠାରେ ଆପଣ ଯାହାକୁ ବଶୀକରଣ କରିବେ, ତାହାର ନାମ ଲେଖିବେ। ଫ୍ରେଣ୍ଡସ୍, ଏହି ଉପାୟଟି ବିନା ମନ୍ତ୍ରରେ ବହୁ ଶକ୍ତିଶାଳୀ ଉପାୟ। ଫ୍ରେଣ୍ଡସ୍, ଏହାକୁ ବିଧି ଓ ନିଷ୍ଠାର ସହ କଲେ ଏହା କାମ କରିଥାଏ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।